ପିତାମହ ଭୀଷ୍ମ ଦିନେ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ପ୍ରଭୁ ଅନୁଗ୍ରହ କରି କହିବେ କି ଆମ ଜୀବନ ବଞ୍ଚୁଥିବା ଜଳଠାରୁ ପତଳା କ'ଣ ଅଟେ? ବିଶ୍ୱ ବ୍ରହ୍ମାଣ୍ଡର ଭାର ସହୁଥିବା ଭୂମିଠାରୁ ଓଜନ କିଏ? ଅଗ୍ନିଠାରୁ ତେଜ କିଏ? କଜଳଠାରୁ ଅତ୍ୟଧିକ କଳା କିଏ? ପିତାମହ ଭୀଷ୍ମଙ୍କର କଥା ଶୁଣି ପ୍ରଭୁ ସ୍ମିତ ହସ ଦେଇ କହିଲେ, ପିତାମହ, ଜଳଠାରୁ ପତଳା ଜ୍ଞାନ ଅଟେ, ଭୂମିଠାରୁ ଓଜନ ପାପ ଅଟେ, ଅଗ୍ନିଠାରୁ ତେଜ କ୍ରୋଧ ଅଟେ। ଯେଉଁ କଜଳ କଥା କହୁଛ ସେହି କଜଳ ଠାରୁ କଳା ହେଉଛି ଅପମାନର କଳଙ୍କ। ଏସବୁ ଦିବ୍ୟ ଜ୍ଞାନ କଥା ଶୁଣି ପିତାମହ ଭୀଷ୍ମ ସ୍ତବ୍ଧ ହେଇଗଲେ। ନିଜର ଭୁଲ ପାଇଁ ବିରାଟ ସଭାରେ କୁଳବଧୂର ବସ୍ତ୍ରହରଣ ବେଳେ ଚୁପ୍ ରହି ଅର୍ଜିତ ଥିବା କଳଙ୍କ ପାଇଁ